ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ଚିନ୍ତିତ ରହୁଛ। ତୁମେ ସବୁବେଳେ କହୁଛ, ବାବା ମୁଁ ବହୁତ ପୂଜା ପାଠ କରୁଛି, ତାହେଲେ ମୋ ଦୁଃଖ କାହିଁକି ଶୁଣୁନାହାନ୍ତି ବାବା? ସବୁବେଳେ ମନରେ ବହୁତ ପ୍ରଶ୍ନ ଉଠୁଛି ତୁମର। ସନ୍ତାନ, ଜୀବନରେ ସବୁବେଳେ ଗୋଟେ କଥା ମନେ ରଖିଥିବ, ଯେତେବେଳେ ତୁମ ଜୀବନରେ ଦୁଃଖ ଆସିଛି ନା, ତାହେଲେ ଭଗବାନ କିଛି କାରଣ ପାଇଁ ତୁମ ଜୀବନରେ ଦୁଃଖ ଆଣିଛନ୍ତି। ପୁଣି ସେ ଦୁଃଖ ଘୁଞ୍ଚିଯିବ, ପୁଣି ତୁମର ଭଲ ସମୟ ଆସିବ। ସବୁବେଳେ ମନେ ରଖିବ ସନ୍ତାନ, ବିନା କାରଣରେ ଈଶ୍ୱର କାହାକୁ ଦୁଃଖ ଦିଅନ୍ତିନି। ନିଜର କର୍ମ ନିଜକୁ ଫଳ ଦିଏ, ନିଜର କର୍ମଫଳ ନିଜକୁ ଭୋଗ କରିବାକୁ ପଡ଼େ। ସବୁବେଳେ ଗୋଟେ କଥା ମନେ ରଖିଥିବ ସନ୍ତାନ, ତୁମେ ତୁମର ଜୀବନସାଥୀକୁ ନେଇକି ବହୁତ ଅସୁବିଧାରେ ଅଛ। କିଛି ଠିକ୍ ଚାଲିନି, ସବୁବେଳେ ଝଗଡ଼ା ଅଶାନ୍ତି ଲାଗିକି ରହିଛି, ମନରେ ଜମାରୁ ବି ଖୁସି ନାହିଁ। ସନ୍ତାନ, ଗୋଟେ କଥା ମନେ ରଖିବ, ଯାହା ବି କଥା ଉଠୁଛି ତୁମେ ଟିକେ ସହିଯାଅ, କାହିଁକି ନା ଈଶ୍ୱର ନାରୀକୁ ସହିବାର ଶକ୍ତି ଦେଇଛନ୍ତି। ଯଦି ଗୋଟେ ପକ୍ଷରୁ ତୁମେ ଚୁପ୍ ରହିବ, ତାହେଲେ ତୁମ ସଂସାର ଠିକ୍ ହେଇଯିବ। ତାହେଲେ କୁହ, ତୁମେ କାହିଁକି ଗୋଟେ ପଦରେ ପଦେ ବି ଛାଡ଼ୁନ ସନ୍ତାନ? ସେଥିଲାଗି ମୁଁ କହୁଛି, ତୁମେ ସବୁବେଳେ ଚୁପ୍ ରୁହ, ମୁଁ ଅଛି, ତୁମର କିଛି ବି କ୍ଷତି ହେବନି। ସନ୍ତାନ, ତୁମେ ଖାଲି ମୋ ନାମକୁ ସ୍ମରଣ କର, ସେ ମଣିଷକୁ ମୁଁ ତୁମ ପାଇଁ ବଦଳେଇ ଦେବି, ସବୁ କିଛି ଠିକ୍ ହେଇଯିବ। ପୂର୍ବ ଜନ୍ମରେ ତୁମେ ବି କାହା ସହିତ ଏମିତି କରିଥିଲ, ସେ ଆଖି ଲୁହ ତୁମ ଉପରେ ପଡ଼ିଛି ସନ୍ତାନ, ସେଥିଲାଗି ଏ ଜନ୍ମରେ ତୁମେ ଦୁଇ ଜଣ ଶାନ୍ତିରେ ରହିପାରୁନ। ସନ୍ତାନ, ତୁମେ ଭଲ କର୍ମ କର ଆଉ ସହିଯାଅ। ତୁମେ ସହିଲେ ତୁମର କର୍ମଫଳ ଧୀରେ ଧୀରେ କଟିଯିବ। ମୁଁ ଅଛି ନା, କିଛି ଅସୁବିଧା ହେବନି ସନ୍ତାନ। ତୁମ ବାବା ଥାଉ ଥାଉ ତୁମର କେହି କିଛି କ୍ଷତି କରିପାରିବେନି। ତୁମେ ସବୁ କର୍ମ କର। ତୁମେ ସକାଳୁ ଉଠିକି ଶୋଇପଡ଼ୁଛ, ତୁମେ ତୁମର ଜୀବନସାଥୀଙ୍କର କଥା କିଛି ବି ବୁଝୁନ ରାଗରେ। ସନ୍ତାନ, ଏମିତି ହେଲେ କ୍ରୋଧ ତାଙ୍କର ବଢ଼ି ବଢ଼ି ଚାଲିବ, ଆଉ ତୁମେ ତୁମ ଜୀବନରେ ନିଜେ କଷ୍ଟ ପାଇବ। ସନ୍ତାନ, ତୁମେ କର୍ମ କଲେ ସବୁ କିଛି ଠିକ୍ ହେଇଯିବ। ବିନା କର୍ମରେ କିଛି ବି ଠିକ୍ ହେବନି। ଖାଲି ପୂଜା ପାଠ କରିକି ଈଶ୍ୱରଙ୍କ ନାମ ଜପ କଲେ ସେଥିରେ କିଛି ସିଦ୍ଧି ହେବନି। ଈଶ୍ୱରଙ୍କ ନାମ ଜପିବା, ପୂଜା ପାଠ କରିବା, ତାପରେ କର୍ମ ବି କରିବା। କର୍ମ କଲେ ଯାଇ ଫଳ ମିଳିବ। ବାହାରେ ଜୀବଜନ୍ତୁକୁ କିଛି ଖାଇବାକୁ ଦେବ, କିଛି ପାଣି ପକ୍ଷୀମାନଙ୍କ ପାଇଁ ଛାତ ଉପରେ ଥୋଇଦେବ। ଯଦି ବାହାରେ ରଖିବାର କିଛି ଅସୁବିଧା ହେଉଛି, ତାପରେ ଛାତ ଉପରେ ଯାଇ କିଛି ପାଣି ପକ୍ଷୀମାନଙ୍କ ପାଇଁ ରଖିଦେବ। ଯେତେବେଳେ ତାଙ୍କୁ ଶୋଷ ଲାଗିବ, ସେ ପାଣି ଟିକେ ପିଇଦେବେ, ତାଙ୍କ ଆତ୍ମାକୁ ବହୁତ ତୃପ୍ତି ମିଳିବ, ଆଉ ତୁମକୁ ବି ଈଶ୍ୱର ବହୁତ ଆଶୀର୍ବାଦ ଦେବେ। ସନ୍ତାନ, ସବୁବେଳେ ଗୋଟେ କଥା ମନେ ରଖିଥିବ, ତୁମର ଭଲ କର୍ମ ହିଁ ତୁମର ଆଗାମୀ ଭବିଷ୍ୟତ ବହୁତ ଖୁସିରେ ରହିବ। ସନ୍ତାନ, ମୋ ଆଶୀର୍ବାଦ।